ବୋପାଲୋ। କଣ ହେଇଛି କଣ ହେଇଛି କଣ ହେଇଛି? କଣ ଦାନ୍ତକୁ ଦାନ୍ତ ବାଜି ଯାଉଛି? କୁକୁଡ଼ା ଭଳିଆ ଥରୁଛୁ ରେ। ତୁ ସିନା ଏଠି ଅଛୁ, ସାରା ବାହାରକୁ ଯା ଖାଲି। ଆମର ହେମାଳ କରିଦଉଛି ରେ ଭାଇ। ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି। ତା ମା ଆମର କି ଶୀତରେ। କଣ କରିଦଉଛି? ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି ରେ ବା। ଗାଣ୍ଡି ମୁଣ୍ଡ ଇଣ୍ଡିକେଟର। ଆରେ ସେଇଥିପାଇଁ କାଲି ତମ ବୁଢା ଆମ ଘରକୁ ଆସିଲା ବେଳେ ଇଣ୍ଡିକେଟର ଟା ଦେଇକି ବୁଲିଲା ଆଉ କଣ। ମୁଁ କହୁଛି କି ବୁଢା ତ ଗାଡି ଆଣିନି, ଗାଣ୍ଡିଆର ଗୋଟେ ଧପ ଧପ ହଉଛି। ତାହେଲେ ତମ ବୁଢାରେ ସେଟା ଇଣ୍ଡିକେଟର ନା? ଅନେଇଲୁ, ଆମ ବୁଢାକୁ ନେଇକି ତୁ କିଛି କହନି କହୁଛି, ନହେଲେ ମୁଁ ହଉଛି ଭାରି ଖେଚଡ। ହଁ, ଭଲ ହବନି ହେଲା। ଆରମ୍ଭ କଲା କିଏ? ତତେ ଗୋଟେ କଥା କହିବ, ତୁ ତାକୁ ଗୋଟେ ଅଲଗା ଅର୍ଥରେ ତାକୁ ଲଗେଇବୁ। ଆରେ ସେଥିରେ ହାଡ଼ ଗୋଡ଼ ଗୋଡ଼ ସବୁ ଏକା ହେଇଗଲାଣି, ଆଉ କିଛି କାମ ଦଉନି। ପୁଅକୁ ଗେଲ ଲାଗୁଛି। କଣ ଏକା ହେଇଗଲାଣି? ହାଡ଼ ଗୋଡ଼ ଆଉ ଗୋଟା କଣ? ଗୁଡ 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 ହେଲା। ହଁ ହେଲା ହେଲା ହେଲା। ତତେ କିନ୍ତୁ ଠିକ ଶୁଭିଥିବ। ତୁ କିନ୍ତୁ ସେଇ ଗୋଟାକ ଆଉ ଥରେ ଶୁଣିବାକୁ ଇଚ୍ଛା। କମ ଜାଣମ ତୁ। ନାଇଁ ରେ, ମତେ ପୁରା ଭଲ କି ଶୁଭିଲାନି। ମୁଁ କଣ ତଳିବି ରହୁନୁ? ଆମର ତ ନାହିଁ, ତେଣୁ ମତେ ଶୁଣିବାକୁ ଭଲ ଲାଗୁଛି। ନିଜେ କହିଲା ବେଳକୁ କହୁଛି, ମୁଁ କହିଲା ବେଳକୁ ଦିହେରେ ବାଜି ଯାଉଛି। ତତେ ଗୋଟେ ବଡ ଭାଇ ଭଳିଆ ମୁଁ ମାନୁଛି ନା ନାଇଁ? ସବୁ କଥାକୁ ଧରୁଛୁ କଣ କିରେ? ଅନେଇଲୁ, ମୁଁ ଯଦି ତୋର ସବୁ କଥାକୁ ଧରୁ ନଥାନ୍ତି, ଗାଣ୍ଡିରେ କି ହାତରେ ସୁଇକି ଦେଇକି ତତେ ଛାଡି ସାରନ୍ତାଣି। ଜାଣିଲୁ? କଣ ଦେଇକି ଛାଡି ସାରନ୍ତାଣୁ? ଗାଣ୍ଡିରେ କି ହାତରେ ସୁଇକି। ଶୁଭିଲା? ସରି ଭାଇ, ସରି ସରି। ତୁ ରାଗେନି, ତୁ ରାଗେନି। ତୋର ଗୋଟେ କଥାବାର୍ତ୍ତାରେ ବାଗ ବରଗ ଅଛି। ଜୋରେ ଜାଡୁଟା ହଉଛି ବୋଲି ମୁଁ କହିଲି ରେ। କାହିଁ କହୁଛୁ, ସକାଳୁ ପଡିଆକୁ ଝାଡା ଗଲା ବେଳେ ଟିକେ ଆରାମ ଲାଗିଲା ରେ। ପୁରା ଗଡି କରିଦଉଛି ରେ। ନିଶ୍ୱାସ ବି ନେଇହଉନି। ନାଇଁ ରେ, କାଲି ଟିକେ ରାତିରେ ଚିକେନ ଖିଆ ହେଇଗଲା ତ, ସେଇଟା ଆଜିକି କାମ ଦେଖଉଛି ଆଉ। ଗୋଟେ କଦଳୀ ଖାଇଦେଲୁନୁ। ଆରେ ତୁ ପାଣିଲା ଭଳିଆ କରୁଛୁ। ଏଟା ରହି ହଉନି ଏଠି। କଦଳୀ ଖାଇଲେ କଣ ଏମିତି କାମ ଦେଖେଇବ? ତାପରେ ଇଏ ଜାଡରେ ଝାଡା ବି ଠିକରେ ହଉନି। ମା ଧବ ତାକୁ ପେଲିକି ବାହାର କଲା ଭଳିଆ ବାହାର କରିବାକୁ ପଡୁଛି। ଆଉ ମୁଁ ଆଉ କଣ କରିବି? ସକାଳୁ ସକାଳୁ ତ ଦେଖୁଛୁ କେମିତି ଶୀତ ହଉଛି, ତାପରେ ସେଥିରେ ପଡିଆକୁ ଝାଡା ଗଲା ବେଳେ କାହିଁ କହୁଛୁ? ସାଡେ ଉପର ଥଣ୍ଡାକୁ ଇଆଡେ ତଳ ଥଣ୍ଡା, ସେଥିରେ ପୁଣି ଗାମୁଛା ଟେକିକି କାମ କଲା ବେଳକୁ କିଛି ସମୟ ପରେ ମୋର ତଳ ପଟଟା ନଥିଲା ଭଳିଆ ଲାଗୁଛି। ପୁରା ବଧିରା ତ। ଏତିକି ବେଳେ ଯିବ ଗୋଟାଏ ବଡ ଗାଈ ଇଞ୍ଜେକ୍ସନ ନେଇକି ସେ ବଧିରା ଜାଗାକୁ ଦେଖିକି ଜୋରରେ ଖୋପି ଦବ। ଅଣିଲୁ, ମାଡ଼ ହେଲା ପରେ ମାଇକୁ ଯେମିତି କାଉ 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 କରିକି ଗୋଟାଏ ଟାଙ୍କୁକୁ ଟେକି ଦୌଡୁନି, ତୁ ସେମିତି ବଉଳ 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 ମରିଗଲୁ କହିକି ଦୌଡିବୁ। ଖାଲି ଖାଲି ସେତିକି ନୁହେଁ, ପାଣି ସାରିକି ଉଠିଲା ବେଳକୁ ମୋର ଆଉ ଅଛି ନା ନାଇଁ ମୁଁ ଆଉ ଜାଣିପାରୁନି। ଯାହା କହ, ସେ ଏବେ ଟିକେ ଶୀତ ଜୋର ହେଲେ ପୁରା ମୁତିଲା ବେଳକୁ ପୁରା ଧୂଆଁ ବାହାରୁଛି ରେ। ମୁତିଲା ବେଳକୁ ଧୂଆଁ ବାହାରୁଛି? ନାଇଁ ହସୁଛୁ କଣ? ଏଥରକ ଶୀତ ଜୋର ହେଲାଣି ଆଉ। ତମ ବାହାସାହା ଲୋକଙ୍କୁ ଶୀତ କଣ କିରେ? ତମକୁ ପୁରା ବରଫ ଉପରେ ଶୁଆଇଲେ ବି ତମେ ଗରମ ହେଇଯାଉଥିବ। ସରି, ତମକୁ ପୁରା ଗରମ ଲାଗୁଥିବ। କାହିଁକି କହୁଛୁ ସେ କଥା? ଆମର ପୁରା ରାତିରେ ଗିଦି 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 ହେଇକି ଝାଳ ବାହାରୁଛି। ଆମେ ଆଉ କଣ ଘୋଡି ହଉଛୁ? ଶୁଣା, କଥା ତ ତୋରିଠୁ ଶିଖିବ ନା। ନାଇଁ କଣ କହିଲୁ, ତମେ ବିବାହିତ ଲୋକ ନା, ବେଳେ ବେଳେ ରାତିରେ ବି ପରିଶ୍ରମ କରିଦବ। ଆମେ ବାଡୁଆରା କଣ କରିବୁ କହୁନୁ? କାଇଁ ତମେ ବାଡୁଆରା ବାଡ ଡେଇଁକି ପରିଶ୍ରମ କରୁନ? ଅବଶ୍ୟ ତୋ କଥାଟା ମନ୍ଦ ନୁହଁ। ବାଡ ଡେଇଁଗଲେ ଝାଳ ବୋହିଯିବ ଯେ, ହେଲେ ସବୁବେଳେ କଣ ଡେଇଁ ହଉଛି? ଏଇ ବୟସରେ ଡେଇଁ ପଡିବ ନା। ହଉ ଚାଲେ ଯିବା, ଘରକୁ ଯିବା, ଘରକୁ ଯିବା। କାହିଁ ଖାଲି ଘରକୁ ଯିବାକୁ ତରବର ହଉଛ? ଘରକୁ ଗଲେ ଶୋଇବା ଆଉ କଣ ନା? ଘରକୁ ଯିବା, ଆସିଲେ ତୁ। ଭାଇ ମୋର ଷ୍ଟାର୍ଟ ହେଇଗଲା। ଘରକୁ ନଗଲା ପର୍ଯ୍ୟନ୍ତ ୟା ରାଉ ରାଉ ଆଉ ବନ୍ଦ ହବନି। ହଉ ଭାଇ ଭଉଣୀ ମାନେ, ଆମ ଆଡେ କେଡେ ଜୋରରେ ହଉଛି ତମେ ତ ଜାଣିଲ। ଏବେ ତମ ଆଡେ କେଡେ ଜୋରରେ ହଉଛି ଶୀତ? ଶୀତ କମେଣ୍ଟ କରିକି ଜଣେଇବ। ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। ତୁ ଯିବୁନୁ ତାହେଲେ? ରହ, ତୁ ତୋର ମରା ଏଇଠି, ମୁଁ ମୋର ଯାଉଛି। ଆଉ ପଦେ ସେୟାର କରିବାଟା କହିବାକୁ ଭୁଲି ଯାଇଥିଲି। ସେୟାର କରିବ, ସେୟାର କରିବ।